ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଖ୍ୟ ମୁଁ ତିନିଟା ଜିନିଷ ଚର୍ଚ୍ଚା କରିବି। ପ୍ରଥମତଃ ବିକାଶଶୀଳ ଦେଶ ଜାପାନ ହୋଇଗଲା, ଅନ୍ୟ ଦେଶ ହୋଇଗଲା, ସେମାନେ ତାଙ୍କ ଅର୍ଥନୀତିରୁ 10% ଖର୍ଚ୍ଚ କରୁଥିଲା ବେଳେ ତାଙ୍କ କରୋନା ଲୋକଙ୍କ ପାଇଁ, କରୋନାରେ ଯେଉଁ ପୀଡ଼ିତ ଲୋକଙ୍କ ପାଇଁ ଭାରତ 1% ଖର୍ଚ୍ଚ କରୁଛି। କାହିଁକି ଭାରତ କ'ଣ ଭାବୁଛି ଆମ ଦେଶ ଲୋକମାନଙ୍କ ପାଇଁ ଆମର କିଛି ଦୟା ନାହିଁ ନା କ'ଣ ରିଜନ? ସେକେଣ୍ଡ, ଗରିବଙ୍କୁ କାହିଁକି ନୂଆ ଟଙ୍କା ବଣ୍ଟା ଯାଉନାହିଁ? ଯଦି ଭାରତରେ ଏତେ ଦୁର୍ଦ୍ଦଶା ପଡ଼ିଛି ତ ଗରିବ ଲୋକଙ୍କୁ ଆକ୍ଚୁଆଲି ସରକାର ଚାହିଁଲେ ନୂଆ ଟଙ୍କା ଛପେଇକି ବାଣ୍ଟିପାରନ୍ତା। ତ RBI ପାଖରେ ପାୱାର ଅଛି, ନୂଆ ପ୍ରିଣ୍ଟ କରିପାରିବ କରେନ୍ସି ଥ୍ରୁ ଗଭର୍ଣ୍ଣମେଣ୍ଟ, ତ କାହିଁକି ସେ ଜିନିଷ କରୁନାହିଁ? ଥାର୍ଡ଼ରେ ମୁଁ ଚର୍ଚ୍ଚା କରିବି, May 3 ବେଳକୁ ଯେତେବେଳେ ଲକ୍ଡାଉନ୍ ଖୋଲିବ କେତେ ଗରିବ ଭୋକରେ ମରିସାରିଥିବେ। ଆସନ୍ତୁ, ପ୍ରଥମତଃ ଜାପାନ ଓ ଅନ୍ୟ ଦେଶ 10% ପାଖାପାଖି ଯେତେବେଳେ ତାଙ୍କ GDPରୁ ଖର୍ଚ୍ଚ କରୁଛି, ତାଙ୍କ ଯେଉଁ ଅର୍ଥନୀତିରୁ ଖର୍ଚ୍ଚ କରୁଛି, ଭାରତ କାହିଁକି 1% ଖର୍ଚ୍ଚ କରୁଛି? ଦେଖନ୍ତୁ, 1% ଆମେ କହିପାରିବା, ନିର୍ମଳା ସୀତାରମଣ କହିଛନ୍ତି 1.7 lakh crore ଖର୍ଚ୍ଚ ହେବ ଗରିବ ଲୋକଙ୍କ ପାଇଁ ଯେଉଁ କରୋନାରେ। କଥା ହେଉଛି ସେଇ ଯେଉଁ 1% କାହିଁକି 10% କାହିଁକି ହେଉନାହିଁ? ଦେଖନ୍ତୁ, ଭାରତ ଭଳିଆ ଯେଉଁ ଦେଶ ରହିଛି ସେଇଠି ସବୁ ଲୋକଙ୍କୁ ଆମେ ଡାଟାକୁ କମ୍ପାଇଲ୍ କରିବା କିମ୍ବା ପ୍ରତ୍ୟେକ ଲୋକଙ୍କ ଡାଟାକୁ ଗୋଟେ ଜାଗା ରଖିବା ସବୁଠୁ ବଡ଼ କଥା ରହିଛି। ଅଲଗା ଦେଶରେ ଡାଟାଟା ଠିକ୍ ଭାବରେ ରହିଛି, ପ୍ରତ୍ୟେକ ଲୋକ କ'ଣ କରୁଛି, କେତେ ଗରିବ କ'ଣ ନାହିଁ, ପ୍ରତ୍ୟେକ ଜିନିଷ ସରକାରଙ୍କ ପାଖରେ ଡାଟା ଅଛି। ବଟ୍ ଭାରତ ଏତେ ବଡ଼ କଣ୍ଟ୍ରି ଆଉ ଡେମୋକ୍ରେଟିକ୍ କଣ୍ଟ୍ରି, ଏତେ ଲୋକଙ୍କୁ ସମସ୍ତଙ୍କ ଡାଟାକୁ ପ୍ରପର୍ ମ୍ୟାନେଜ୍ କରିବା ସରକାରଙ୍କ ପାଖରେ ଆଜି ପର୍ଯ୍ୟନ୍ତ ନାହିଁ। ସବୁଠାରୁ ବଡ଼ ୱିକ୍ ପଏଣ୍ଟ ରହୁଛି ସରକାର। ସରକାର ଚାହୁଁଛନ୍ତି ତ ଠିକ୍ ଦେଇଦେବେ, ବଟ୍ ଯାହାକୁ ଆକ୍ଚୁଆଲି ଭତ୍ତା ପାଇବା କଥା ନୁହଁ ସିଏ ପାଉଛି, ଯାହାର ରାସନ କାର୍ଡ଼ କିମ୍ବା ଗ୍ୟାସ୍ ପାଇବା ଯୋଗ୍ୟ ନୁହଁ ସିଏ ପାଉଛି। ବଟ୍ ବିଭିନ୍ନ ଲୋକ ଆପଣ ଦେଖିବେ ବାହାରେ ବୁଲୁଥିବେ, ସେମାନଙ୍କର ନଥିବ ବଟ୍ ସେମାନେ ପାଉନଥିବେ। କାହିଁକି ନା ଡାଟା ପ୍ରତ୍ୟେକ ସମୟରେ ଭାରତ ସରକାର ଅପଡ଼େଟ୍ କରିଛି। କଥା ଉଠୁଛି ଏବେ ଯେଉଁ କରୋନା ସମୟରେ, ତ ଅପଡ଼େଟ୍ଟା ସାଙ୍ଗେ ସାଙ୍ଗେ ହୋଇପାରିବ ନାହିଁ, ସମୟ ଲାଗିବ। ବଟ୍ ସମୟ ଲାଗୁ ଲାଗୁ ସେ ଯେଉଁ ଭୋକରେ ରହୁଥିବା ଲୋକଟି ହିଁ ବାରମ୍ବାର ଭୋକରେ ରହିବ, ସେଇଟା ସବୁଠୁ ବଡ଼ କଥା ରହୁଛି। ସରକାରଙ୍କର ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି, ଇକୋନୋମିକ୍ସ ଯେଉଁ ଅର୍ଥନୀତି ଅଛନ୍ତି ସରକାରକୁ ଏମିତି ଭାବରେ ପ୍ଲାନିଂ ବି କଲେଣି କି ଅଧିକା ଯେଉଁ 1000 ଟଙ୍କା ଜାଗାରେ 3000 ତାଙ୍କ ଆକାଉଣ୍ଟରେ ଦିଆଯାଉ, କିମ୍ବା ଅଲଗା ରାସନ କାର୍ଡ଼ ପୁରା ଫ୍ରିରେ ଦିଆଯାଉ, ପ୍ରତ୍ୟେକ ଗାଁ ଗାଁରେ ରାସନ କାର୍ଡ଼ ବଣ୍ଟାଯାଉ, ଏମିତି ଭାବରେ ବି ସରକାର ପ୍ଲାନିଂ କଲେଣି। ମୋଷ୍ଟ ପ୍ରୋବାବ୍ଲି ଏଇଟା ଆଉ କିଛି ଦିନ ପରେ ଆପଣଙ୍କୁ ଦେଖିବାକୁ ମିଳିଯିବ, ଆଉ ବହୁତ ଜଲ୍ଦି ପ୍ଲାନ୍ ଚାଲିଛି। ସେକେଣ୍ଡ କଥା ରହୁଛି, ଯଦି ଏତେ ଅସୁବିଧା, ଗରିବ ଲୋକଙ୍କୁ କାହିଁକି ନୂଆ ଟଙ୍କା ଛପା ହେଇକି ବଣ୍ଟା ଯାଉନାହିଁ? ଦେଖନ୍ତୁ, ଏଇଟା କିଛି ନୂଆ ଫର୍ମୁଲା ନୁହେଁ। ଯେତେବେଳେ ବଡ଼ ବଡ଼ କଣ୍ଟ୍ରି ଏମିତି ଅସୁବିଧାରେ ପଡ଼େ, ନୂଆ ଟଙ୍କା ଛପା ହେଇକି ବଣ୍ଟା ହେବ। କଥା ଉଠୁଛି ଯଦି ଟଙ୍କା ଅଧିକା ଆମାଉଣ୍ଟରେ ବଣ୍ଟା ହୋଇଯିବ, ତ ଟଙ୍କାରେ ଆମେ କ'ଣ କିଣିବା? ଟଙ୍କା ତ ଖାଇବାନି, ଟଙ୍କା ଦ୍ୱାରା ଆମେ ଡାଲି, ଚାଉଳ, ଗହମ କିମ୍ବା ମଟର ଯାହା ବି କିଣିବା। ତ ସେଇ ଜିନିଷ ମନେକର ଏବେ ଟଙ୍କାଟର ମିଳୁଛି 1 kg, ସେତେବେଳେ ସେଇଟା ହୋଇଯିବ 5000 ରେ 1 kg, କାରଣ ସମସ୍ତଙ୍କ ପାଖରେ ଟଙ୍କା ଅଛି, ସମସ୍ତେ କହିବେ ମୁଁ କିଣିବି ମୁଁ କିଣିବି। ମନେକର ଆଳୁ କେଜି ବର୍ତ୍ତମାନ 30 ଟଙ୍କା କିଣୁଛନ୍ତି, ଆପଣଙ୍କ ପାଖରେ ବହୁତ ପଇସା ହୋଇଯିବ, ଆପଣ କହିବେ କ'ଣ ମୋତେ ସେଇ 30 ଟଙ୍କା ଜାଗାରେ ମୁଁ 60 ଟଙ୍କା ଦେବି, ସେ ଆଳୁଟା ମୋତେ ଦିଆଯାଉ। ତେଣୁ ଟଙ୍କା ଅଧିକା ହୋଇଯିବ, ସେଇଥିପାଇଁ ଭାରତ ସରକାର ଡରୁଛି କାଳେ ଟଙ୍କା ଅଧିକା ହୋଇନଯାଉ। ବଟ୍ ବର୍ତ୍ତମାନ କ୍ଷେତ୍ରରେ ଏଟଲିଷ୍ଟ ମାସେ ପାଇଁ ଯେଉଁ ଇକୋନୋମିଷ୍ଟ ଅର୍ଥନୀତି ଭାବୁଛନ୍ତି ବରଂ ଅଧିକା ହୋଇଯାଉ, ବଟ୍ ଲୋକ ଏଟଲିଷ୍ଟ ଭୋକରେ ନ ମରନ୍ତୁ କିମ୍ବା ହାହାକାର ନ ହୁଅନ୍ତୁ, ଏଇ ଜିନିଷ ବି ଆପଣା ଯାଉ। ବଟ୍ ହେବ କି ନାହିଁ, ସରକାର 2-3 ଦିନ ଭିତରେ କ'ଣ ପ୍ଲାନିଂ କରୁଛନ୍ତି, କ'ଣ କରିବେ? ମୋଷ୍ଟ ପ୍ରୋବାବ୍ଲି ଟଙ୍କା ତ ଛପା ହୋଇକି ବଣ୍ଟା ହେବ ନାହିଁ, ବଟ୍ ଅଧିକା ଆମାଉଣ୍ଟରେ ଲୋକଙ୍କୁ ଯେଉଁ ପଇସା ଦିଆହେବ ସେଇଟା ସରକାର ପ୍ଲାନିଂ କରୁଛି। ଥାର୍ଡ଼ କଥା, May 3 ବେଳକୁ କେତେ ଗରିବ ଭୋକରେ ମରିଥିବେ? ଏଇ ଯେଉଁ ଫଟୋ ମୁଁ ଆଣିଛି, ବେଙ୍ଗଲ ଫେମାଇଲ 1943 ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା ସେଇ ଟାଇମ୍ରେ ଫଟୋ, ୱିନସ୍ଲେଟ୍ ଚର୍ଚ୍ଚିଲ ଯେତେବେଳେ ଭାରତକୁ ଆମର ଯୁଦ୍ଧ ଟାଇମ୍ରେ ସେ ହେଡ଼୍ କରୁଥିଲେ, ସେ ଆକ୍ଚୁଆଲି ସବୁ ଖାଦ୍ୟକୁ ଭାରତରୁ ନେଇକି ଅଲଗା ଦେଶକୁ ଯେଉଁଠି ଯୁଦ୍ଧ ଚାଲିଥିଲା ସେଇ ଜାଗାକୁ ସବୁ ଡିଷ୍ଟ୍ରିବ୍ୟୁଟ୍ କରିଦେଉଥିଲେ। ସେଇଥିପାଇଁ ଭାରତର ଯେଉଁ ବେଙ୍ଗଲର ଅବସ୍ଥା ଏମିତି ସିଚୁଏସନ୍ ଦେଖେ, ନିଶ୍ଚିତ ଦୁଃଖ ଲାଗୁଥିବ। ବଟ୍ ଯଦି ଆମେ ଏ ଜିନିଷକୁ, କରୋନା ଜିନିଷକୁ କଣ୍ଟ୍ରୋଲ୍ ନ କରିବା, ଏଇ ସରକାର ଡାଟା ମୁଁ ଦେଇଛି ଆପଣଙ୍କୁ, ଭାରତରେ ପ୍ରତ୍ୟେକ ଦିନ 7000 ଲୋକ ମରୁଛନ୍ତି ଭୋକରେ। ଭାରତରେ ପ୍ରତ୍ୟେକ ଦିନ, ହଁ ଠିକ୍ ଶୁଣୁଛନ୍ତି, 7000 ଲୋକ ପର୍ ଡେ ଭୋକରେ ମରୁଛନ୍ତି, ବର୍ଷକୁ 25 ଲକ୍ଷ ଲୋକ ମରୁଛନ୍ତି। ଚିନ୍ତା କରନ୍ତୁ, ଯଦି ଆହୁରି 15 ଦିନ ରହିଯିବ ଏ ଯେଉଁ ଲକ୍ଡାଉନ୍, ତ କ'ଣ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରୁଥିବ ଆପଣ ଏଇ ଡାଟାରୁ ହିଁ ଚିନ୍ତା କରୁଥିବେ। ବଟ୍ ଭାରତ ସରକାର ଆଖି ବୁଜି ବସି ନାହିଁ, ଯାହାର ବି କାର୍ଡ଼ ସିଷ୍ଟମ୍ ଅଛି, BPL କାର୍ଡ଼, ରାସନ କାର୍ଡ଼ କିମ୍ବା ଯେଉଁ ଉଜ୍ଜ୍ୱଳା ଯୋଜନା, ସେ ଜିନିଷ ତ ନିଶ୍ଚିତ ସେମାନଙ୍କୁ ବେନିଫିଟ୍ ମିଳିଯିବ। ବଟ୍ ଯେଉଁମାନଙ୍କର ନାହିଁ, ଗାଁ ଗହଳିରେ, ମ୍ୟୁନିସିପାଲିଟିରେ, ସହରାଞ୍ଚଳରେ ସମସ୍ତଙ୍କୁ ଥଇଥାନ କରାଯିବ, ସରକାର ସେଥିପାଇଁ ପୁରା ଅଣ୍ଟା ଭିଡ଼ି ଦେଇଛନ୍ତି। ଭାରତର ଜନସଂଖ୍ୟା, ଭାରତର ଆପଣ ପପୁଲେସନ୍ ହିସାବରେ କେବେ ବି ଡରିବାର ଚାନ୍ସେସ୍ ନାହିଁ, ସରକାର କାମ କରୁଛନ୍ତି ଦିନ ରାତି, ଆପଣ ସହଯୋଗ କରନ୍ତୁ, ନିଶ୍ଚିତ ବି ଆପଣଙ୍କୁ ଆପଣଙ୍କ ପ୍ରାପ୍ୟ ମିଳିଯିବ।
ମୋ ଆଡ଼ୁ ପର୍ସନାଲି ଲାଷ୍ଟରେ ଗୋଟେ ଛୁଟିଆ ଜିନିଷ କହିବା ପାଇଁ ଚାହୁଁଛି, ଯଦି ବି ଆପଣ ଗାଁ ଗହଳି ଯେଉଁଠି ଭିଡ଼ିଓ ଦେଖୁଛନ୍ତି ତ ସରକାର ବି ଯେଉଁଠି ପହଞ୍ଚି ପାରୁନି, ଆପଣ ଯାହା ବି ହେଇପାରିବ ଯଦି ଟଙ୍କେ 10 ଟଙ୍କା 100 ଟଙ୍କା ତ ନିଶ୍ଚିତ ବଞ୍ଚେଇଥାନ୍ତୁ। କାହିଁକିନା ଦେଖନ୍ତୁ ପଇସା ସବୁବେଳେ ଆସିବ, ବଟ୍ ମଣିଷ ଜୀବନ ଆସିବ ନାହିଁ। ତ ନିଶ୍ଚିତ ଆପଣ ଚେଷ୍ଟା କରନ୍ତୁ ଏଇ ସମୟକୁ ଆଟଲିଷ୍ଟ ଅତିବାହିତ କରିବା ପାଇଁ। ଭାବୁଛି ଏ ଭିଡ଼ିଓରୁ ଶିଖିବାକୁ କିଛି ମିଳିଥିବ, ଯଦି ଶିଖିବାକୁ ମିଳୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।